ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ରେସିପି ସହିତ ମୋ ଚ୍ୟାନେଲ୍ ଟେଷ୍ଟି ଟ୍ରାଡ଼ିସନ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ତିଆରି କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ମାଣ୍ଡୁଅ ବା ମାଣ୍ଡୁଅ ପିଠା, ଯାହାକି ଅତି ସହଜରେ ଆଉ ଖୁବ୍ କମ୍ ସାମଗ୍ରୀକୁ ନେଇ ରେଡ଼ି ହୋଇଯାଇଥାଏ। ହଁ ସାଙ୍ଗମାନେ, ଆଜିର ରେସିପି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ମାଣ୍ଡୁଅ, ଯାହାକୁ ତିଆରି କରିବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଡ଼ାଇରେ ଗୋଟେ ଗିନା ପାଣି ନେଇଛି। ଗୋଟେ ତାଟିଆ ହେଉ କିମ୍ବା ଗୋଟେ ଗ୍ଲାସ୍ କିମ୍ବା କପ୍, ଯାହା ଗୋଟେ ସେଟ୍ କରି ସେଇଥିରେ ସବୁକିଛି ମାପିକି ନେବା। ଯେଉଁ ତାଟିଆରେ ମୁଁ ପାଣି ନେଇଥିଲି, ସେଇଥିରେ ମୁଁ 3/4 ଗିନା ଜାଗ୍ରୀ ପାଉଡ଼ର ଆଡ଼୍ କରିଛି। ମିଠା ନିଜ ନିଜ ହିସାବରେ କମ୍ ବେଶୀ କରିହେବ। ଏହାକୁ ଭଲ ରୂପେ ଟିକେ ମିକ୍ସ କରିଦେବା। ଏଥିରେ ସ୍ୱାଦ ଅନୁସାରେ ଅଳ୍ପ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା। ମିଠା ଜିନିଷ ଟିକେ ଲୁଣ ପକାଇଲେ ମିଠା ବହୁତ ବଢ଼ିଆ ଆସିଥାଏ। ଏବେ ଆଡ଼୍ କରିବା 1 ସ୍ପୁନ୍ର ପାନମଧୁରୀ, ଯାହାକୁ ମୁଁ ହେମଦସ୍ତାରେ ଟିକେ ଛେଚି ନେଇଛି। ବେଶୀ ପାଉଡ଼ର ହୋଇନି କି ଗୋଟା ଗୋଟା ନାହିଁ। ଆଉ ଆଡ଼୍ କରିବା 1 ସ୍ପୁନ୍ର କ୍ରସ୍ଡ ବ୍ଲାକ୍ ପେପର୍। ଏହି ମାଣ୍ଡୁଅ ପିଠାରେ ଏହି ମସଲା, ଏହି ପାନମଧୁରୀ ଆଉ ଗୋଲମରିଚର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ଭଲ ରୂପେ ମିକ୍ସ କରିନେବା ଆଉ ଏଥିରେ ଆଡ଼୍ କରିବା 1 ସ୍ପୁନ୍ ଘିଅ। ଘିଅ ଆଉ ଏଇ ଯେଉଁ ମସଲାର ଫ୍ଲେଭର ଏଇ ମାଣ୍ଡୁଅ ପିଠାରେ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ଭଲ ରୂପେ ମିକ୍ସ କରି ଟିକେ ସମୟ ଫୁଟାଇବା ପାଇଁ ଛାଡ଼ିଦେବା, ଯେମିତିକି ପାନମଧୁରୀ ଆଉ ଗୋଲମରିଚର ଫ୍ଲେଭର ପୁରା ପାଣିରେ ଆସିଯିବ। ଦେଖନ୍ତୁ, ପାଣି ଏଠି ଟିକେ ଫୁଟି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ପୁରା ଲୋ ଫ୍ଲେମ୍ରେ ଏବେ ସେଇ ତାଟିଆରେ, ଯେଉଁ ତାଟିଆରେ ପାଣି ନେଇଥିଲି, ସେଇ ତାଟିଆରେ ଗୋଟେ ତାଟିଆ ଅଟା ନେଇ ତାକୁ ଧୀରେ ଧୀରେ ଏଇ ପ୍ରକାର ଗୋଟେ ହାତରେ ଆଡ଼୍ କରି ଆଉ ଗୋଟେ ହାତରେ ଏଇ ପ୍ରକାର ମିକ୍ସ କରିବା, ଯାହାଦ୍ୱାରା କି ଅଟା ଜନ୍ତି ହେବ ଏବଂ ଆଉ ଏଥିରେ ବିଲକୁଲ ବି ଲମ୍ପସ୍ ରହିବ ନାହିଁ। କିଛି ସମୟ ଏହିପରି ଅଟାକୁ ଭଲ ରୂପେ ମିକ୍ସ କରି ଜନ୍ତି ନେବା, ଯେତେବେଳେ ପର୍ଯ୍ୟନ୍ତ ଅଟା ଗୋଟେ ସଫ୍ଟ do ଆକାର ନ ହୋଇଯାଇଛି ଆଉ କଡ଼ାଇରୁ ଜନ୍ତି ହେଲା ପରେ ଏକଦମ କଡ଼ାଇରୁ ଛାଡ଼ି ଆସିବ, ଗୋଟେ ଜାଗାରେ ଠୁଳ ହୋଇଯିବ ଏବଂ କଡ଼ାଇରୁ ଛାଡ଼ି ଆସିବ। ଦେଖନ୍ତୁ, ଏଠି ଅଟା ଆମର ଜନ୍ତି ହୋଇଗଲାଣି। ବିଲକୁଲ ବି ଲମ୍ପସ୍ ରହିନାହିଁ। ଏକଦମ ସଫ୍ଟ ଅଟା ଜନ୍ତି ହୋଇଯାଇଛି। ହାତରେ ଧରିଲେ ବିଲକୁଲ ବି ଚିପଚିପା ଲାଗିବ ନାହିଁ। ଜାଣିବା ଯେ ଅଟା ଜନ୍ତି ହୋଇଯାଇଛି। ଏବେ ଏହାକୁ 5 ମିନିଟ୍ ପାଇଁ ଟିକେ କଭର୍ କରି ରଖିଦେବା, ଯାହାଦ୍ୱାରା କି ଅଟା ଭଲରେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଇ ଅଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏ ଅଟାକୁ ଏବେ ପ୍ଲେଟ୍କୁ କାଢ଼ି ନେଇ ତାକୁ ଟିକେ ଭଲରେ ଚକଟିକି, ଏମିତିରେ ସ୍ମୁଥ୍ ଜନ୍ତି ହୋଇଛି, କିନ୍ତୁ ଆଉ ଟିକେ ଭଲସେ ଚକଟି ତାକୁ ଭଲସେ ସ୍ମୁଥ୍ କରିନେବା। ଏଥିରେ ଆଉ 1 ସ୍ପୁନ୍ ମୁଁ ଘିଅ ଆଡ଼୍ କରିଛି। ଆଡ଼୍ କରି ଆକୁ ଭଲ ରୂପେ ଚକଟି ଏକଦମ ସ୍ମୁଥ୍ କରିନେବା। ସାଙ୍ଗମାନେ, ଏହି ମାଣ୍ଡୁଅ ପିଠାର ରେସିପିଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ, ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କିପରି ଲାଗିଲା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି ଅଟାକୁ ଭଲ ରୂପେ ଚକଟି ଏକଦମ ସ୍ମୁଥ୍ କରିନେଇଛି। ଏବେ ଏହି ଅଟା ଯନ୍ତନୀରୁ କିଛି ଏ ପ୍ରକାର କିଛି ଯନ୍ତନୀ ନେଇ ଗୋଲ କରି ମାଣ୍ଡୁଅ ପିଠାକୁ ଗଢ଼ି ନେବା। ସାଙ୍ଗମାନେ, ଏହି ମାଣ୍ଡୁଅ ପିଠା ଟିକେ ମୋଟା ଆକାରର ହୋଇଥାଏ। ଆମେ ଯେମିତି ନର୍ମାଲ ଅଟାର କାକରା ତିଆରି କରୁ, ସେ ଟିକେ ପତଳା ହୋଇଥାଏ, କିନ୍ତୁ ମାଣ୍ଡୁଅ ପିଠା ଟିକେ ମୋଟା ରହିଥାଏ। ଏହି ପ୍ରକାର ଫ୍ଲାଟ୍ କରି ଟିକେ ମୋଟା ରଖି ସବୁତିକ ମାଣ୍ଡୁଅ ପିଠାକୁ ଆମେ ଗଢ଼ି ନେବା। ଦେଖନ୍ତୁ, ଟିକେ ଥିକନେସ୍ ରହିବ ପିଠାର। ସେମ୍ ୱେରେ ସବୁତିକ ପିଠା ଆମେ ଗଢ଼ି ନେବା। ଖାଲି ଏତିକି ଧ୍ୟାନ ରଖିବା, ବେଶୀ ପତଳା କରିବାନି। ମାଣ୍ଡୁଅ ପିଠା ଟିକେ ମୋଟା ରହିଥାଏ। ଟିକେ ମୋଟା ରଖି ସବୁତିକ ପିଠାକୁ ଗଢ଼ି ନେବା। ଏହି ପିଠା ତିଆରି କଲାବେଳେ ପାଣି ଆଉ ଅଟାର ମାପ ଠିକ୍ ରହିଲେ ଯନ୍ତନୀ ଆମର ଏକଦମ ସଫ୍ଟ ରେଡ଼ି ହେବ ଆଉ ପିଠା ବି ବହୁତ ବଢ଼ିଆ ଟେକ୍ସଚର ରେଡ଼ି ହେବ। ଦେଖନ୍ତୁ, ମୁଁ ଏଠି ସବୁତିକ ପିଠାକୁ ଏ ପ୍ରକାର ଗଢ଼ି ନେଇଛି। ଏବେ ଏହି ପିଠା ଫ୍ରାଏ ହେବା ପାଇଁ ରେଡ଼ି ହୋଇଯାଇଛି। ଏବେ ଏହାକୁ ଫ୍ରାଏ କରିନେବା। ପିଠାକୁ ଛାଣିବା ପାଇଁ ମୁଁ ଏଠି ପ୍ରଥମେ କିଛି ରିଫାଇନ୍ ତେଲକୁ ଗରମ କରିନେଇଛି। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ତେଲରେ ପିଠାକୁ ଆଡ଼୍ କରିବା। ଏକଦମ ହାଇ ଫ୍ଲେମ୍ରେ ପିଠାକୁ ଆଡ଼୍ କରିବାନି, ପିଠା ଉପରୁ ପୋଡ଼ିଯିବ। ଯେହେତୁ ପିଠା ଟିକେ ମୋଟା ଅଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଛାଣିବା। ସାଧାରଣତଃ ମହାପ୍ରଭୁଙ୍କର ମହାପ୍ରସାଦ ଘିଅରେ ତିଆରି ହୋଇଥାଏ, କିନ୍ତୁ ଯେହେତୁ ମୁଁ ଏଠି ଘରେ ତିଆରି କରିଛି, ସେଥିପାଇଁ ରିଫାଇନ୍ ତେଲ ୟୁଜ୍ କରିଛି। ଯଦି ଭୋଗ ଲଗାଇବା ପାଇଁ ତିଆରି କରିବା, ତାହେଲେ ଘିଅରେ ହିଁ ତିଆରି କଲେ ପିଠାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏହି ପ୍ରକାର ଓଲଟ ପାଲଟ କରି ଆମେ ପିଠା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମାଣ୍ଡୁଅ ପିଠା ପୁରା ରେଡ଼ି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ୱେରେ ଆମେ ସବୁତିକ ପିଠାକୁ ଛାଣି ନେବା। ପିଠା ଛାଣିଲା ବେଳେ କେବଳ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ହାଇ ଫ୍ଲେମ୍ ହେଲେ ପିଠା ଗୁଡ଼ିକ ଉପରୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ଏହି ପ୍ରକାର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠା ଗୁଡ଼ିକୁ ଓଲଟ ପାଲଟ କରି ଛାଣି ନେବା। ସାଙ୍ଗମାନେ, ଚ୍ୟାନେଲରେ ଆଗରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଭୋଗ ଶ୍ରୀ ଜଗନ୍ନାଥ ବଲ୍ଲଭ ଆଉ ଖଜା ବା ଫେଣି ଅପଲୋଡ଼ ହୋଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ମୁଁ ତାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ମାଣ୍ଡୁଅ ପିଠା ଆମର ଏବେ ପୁରା ରେଡ଼ି। ସବୁତିକ ମାଣ୍ଡୁଅ ପିଠା ପୁରା ରେଡ଼ି। ଏହି ମାଣ୍ଡୁଅ ପିଠା ତିଆରି କଲାବେଳେ ଯେତିକି ଅଟା ସେତିକି ପାଣି ନେବା, ତାହେଲେ ଜନ୍ତନୀ ଆମର ପୁରା ପରଫେକ୍ଟ ରେଡ଼ି ହେବ। ଆଉ ଜନ୍ତନୀ ଠିକ୍ସେ ରେଡ଼ି ହେଲେ ପିଠା ମଧ୍ୟ ବହୁତ ବଢ଼ିଆ ରେଡ଼ି ହେବ। ଆଉ ଜନ୍ତିଲା ବେଳେ ପାଣିରେ ପାନମଧୁରୀ ଆଉ ଗୋଲମରିଚକୁ ଅଧା ଛେଚା, ଦରଦରା ଛେଚା କରି ନିଶ୍ଚୟ ଆଡ଼୍ କରିବା। ଏହି ମାଣ୍ଡୁଅ ପିଠାରେ ଘିଅ ଆଉ ମସଲାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ମାଣ୍ଡୁଅ ପିଠାର ଟେଷ୍ଟକୁ ଆହୁରି ବହୁତ ବଢ଼ାଇ ଦେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଆମର ଟେଷ୍ଟି ଟେଷ୍ଟି ମାଣ୍ଡୁଅ ପିଠା ପୁରା ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଇଛି। ଭିତରୁ ବହୁତ ବଢ଼ିଆ ସଫ୍ଟ, ଉପରୁ ଟିକେ ହାର୍ଡ଼ ରହିବ ଆଉ ଭିତରୁ ବହୁତ ବଢ଼ିଆ ସଫ୍ଟ ହୋଇ ରେଡ଼ି ହେବ। ସାଙ୍ଗମାନେ, ଆଗକୁ ରଥଯାତ୍ରା ଆସୁଛି। ଆପଣମାନେ ନିଶ୍ଚୟ ଏହି ପିଠାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।